କଟକ ଜିଲ୍ଲା ନିଆଳି ବ୍ଲକର ନିଆଳି ଥାନା ଆଗରେ ଆଜି ମାସ୍କ ପାଇଁ ଫାଇନ୍ ଆଦାୟ କରାଯାଉଛି। ଏଥିରେ ପୋଲିସ ପ୍ରଶାସନ ମୁଖିଆ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଅନେକ ପୋଲିସ ଅଧିକାରୀମାନେ ସହଯୋଗ କରି ଅମାନ୍ୟମାନଙ୍କୁ ସାବାଡ଼ କରିଥିଲେ। ବିନା ମାସ୍କରେ ବୁଲୁଥିବା ବ୍ୟକ୍ତିଙ୍କଠାରୁ 200 ଟଙ୍କା ଫାଇନ୍ ଆଦାୟ କରିବା ସହିତ ଅମାନ୍ୟମାନଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରିଥିଲେ। ଆଜି 30 ଜଣଙ୍କ ଠାରୁ ଫାଇନ୍ ଆଦାୟ ହେବା ସହିତ ଲୋକମାନଙ୍କୁ ବୁଝାଇଥିଲେ। ଅଛନ୍ତି, ୱିଦାଉଟ୍ ମାସ୍କରେ ଆସୁଛନ୍ତି। ସେମାନଙ୍କ ଲୋକ ସେମାନେ ସେଫ୍ଟି ମେଣ୍ଟେନ୍, ନିଜର ସେଫ୍ଟି ମେଣ୍ଟେନ୍ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଫାଇନ୍। କେତେ ଆଜି ସାର୍ ଫାଇନ୍ ଆଦାୟ ହେଲାଣି? ଫାଇନ୍ ପାଖାପାଖି 10-15 ଜଣ ଭାୟୋଲେଟର ଥିଲେ, ସେମାନଙ୍କୁ ଫାଇନ୍ କଲେ। ସାର୍, ଫାଇନ୍ଟା କେତେ ରହୁଛି ଚାର୍ଜ? ସାର୍, 200 ଟଙ୍କା ମିନିମମ୍ କାଟୁଛୁ। ଆଉ ଯେଉଁମାନେ ବେଶୀ ଟିକେ ଦେଖୁଛୁ ଯେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍